ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ ସମୁଦାୟ 22ଟି ପାହାଚ ଅଛି। କିନ୍ତୁ ତୃତୀୟ ପାହାଚର ଏକ ଭିନ୍ନ ରହସ୍ୟ ଅଛି, ଯାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଏହା ସେହି ସମୟର କଥା, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପରେ ସମସ୍ତେ ପାପରୁ ମୁକ୍ତ ହେବାକୁ ଲାଗିଲେ। ଏହା ଦେଖି ଯମରାଜ ଚିନ୍ତିତ ହୋଇଗଲେ ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ଗଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ ଯେ ପାପରୁ ମୁକ୍ତି ପାଇବା ପାଇଁ ତୁମେ ଏକ ଅତି ସରଳ ସମାଧାନ ଦେଖାଇଛ। ତୁମର ଏହି ସରଳ ସମାଧାନ ହେତୁ ଅନେକ ଲୋକ ଯମଲୋକକୁ ଆସନ୍ତି ନାହିଁ। ସେତେବେଳେ ଯମରାଜଙ୍କ କଥା ଶୁଣିବା ପରେ ଭଗବାନ ଜଗନ୍ନାଥ କହିଥିଲେ ଯେ ତୁମେ ମନ୍ଦିରର ମୁଖ୍ୟ ଦ୍ୱାରର ତୃତୀୟ ପାହାଚରେ ନିଜର ଆସନ ଗ୍ରହଣ କରନ୍ତୁ ଏବଂ ଏହାକୁ ଯମଶିଳା କୁହାଯିବ ଏବଂ ଯେ କେହି ବି ସେହି ଚଟାଣରେ ପାଦ ରଖିବ, ତାର ସବୁ ପୁଣ୍ୟ ନଷ୍ଟ ହୋଇଯିବ ଏବଂ ତାକୁ ଯମଲୋକ ଯିବାକୁ ପଡିବ। ମନ୍ଦିରରେ ପ୍ରବେଶ ସମୟରେ ଆପଣଙ୍କୁ ପାହାଚରେ ପାଦ ରଖିବାକୁ ହେବ, କିନ୍ତୁ ଦର୍ଶନ ପରେ ଫେରିବା ବେଳେ ଆଦ୍ୟ ସେହି ଚଟାଣ ଠାରୁ ଦୂରରେ ରୁହନ୍ତୁ। ଏହି ଚଟାଣକୁ ଚିହ୍ନିବାକୁ ହେଲେ ଏହାର ରଙ୍ଗ କଳା ଅଟେ ଏବଂ ଏହା ଅନ୍ୟ ପାହାଚ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତ ଦର୍ଶକ ବନ୍ଧୁ, ପ୍ରକୃତ ଭକ୍ତ କମେଣ୍ଟରେ ଜୟ ଜଗନ୍ନାଥ ସ୍ୱାମୀ ନିଶ୍ଚୟ ଲେଖନ୍ତୁ।